ତେବେ ଗିରଫ ହେବେ ରଞ୍ଜନ ଦାସ ହତ୍ୟାକାରୀ। ବାରମ୍ବାର ବିଧାୟକ ଅତନୁଙ୍କ ନାଁ ଆସୁଥିଲେ ବି କାହିଁକି ଚୁପ ବିଜେଡି, କାହିଁକି ଅତନୁଙ୍କୁ ତଦନ୍ତ ପରିସରଭୁକ୍ତ କରୁନାହିଁ ପୋଲିସ। ଶାସକ ଦଳ ବିରୋଧରେ ମୁହଁ ଖୋଲିବାରୁ ଏବଂ ଦୁର୍ନୀତିକୁ ସାମ୍ନାକୁ ଆଣିବାରୁ କେନ୍ଦ୍ରାପଡ଼ାର ସୂଚନା ଅଧିକାର କର୍ମୀ ରଞ୍ଜନ ଦାସଙ୍କୁ ଷଡ଼ଯନ୍ତ୍ର କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ମାମଲାକୁ ରଫାଦଫା କରିବାକୁ ପୋଲିସ ବି ଷଡ଼ଯନ୍ତ୍ରରେ ସାମିଲ ହୋଇଥିବା ଅଭିଯୋଗ କରିଛି ଓଡ଼ିଶା ସୂଚନା ଅଧିକାର ଅଭିଯାନ। ବଡ଼ କଥା ହେଲା, ଏସବୁ ବିଜେଡି ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ଇଙ୍ଗିତରେ ହୋଇଥିବା ଅଭିଯୋଗ ହୋଇଛି। ମୁଖ୍ୟ ଷଡ଼ଯନ୍ତ୍ରକାରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ଦଳରୁ ବହିଷ୍କାର ସହ କେନ୍ଦ୍ରାପଡ଼ା ଏସ୍ପିଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଏହାସହ ହତ୍ୟାକାଣ୍ଡରେ ସିବିଆଇ ତଦନ୍ତ ଦାବି କରିଛି ଓଷା। ଆସନ୍ତାକାଲିଠାରୁ ଶନିବାର ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଆନ୍ଦୋଳନ ସହ ଆସନ୍ତା 14 ତାରିଖରେ ନବୀନ ନିବାସ ଆଗରେ ବିକ୍ଷୋଭ କରାଯିବ ବୋଲି କହିଛି ସଂଗଠନ। ଏ ହତ୍ୟାକାଣ୍ଡ ଥିଲା ଗୋଟେ ସୁକୃପିତ ହତ୍ୟାକାଣ୍ଡ ଏବଂ ଏହା ପଛରେ ପୋଲିସର ବି ହାତ ରହିଛି। ସେଥିପାଇଁ ଆମ ତରଫରୁ ଏହାକୁ ଗୋଟେ ଉଚ୍ଚସ୍ତରୀୟ ପୋଲିସ ତଦନ୍ତ କରିବା ପାଇଁକି ଆମେ ଦାବି କରିଥିଲୁ। ମୁଖ୍ୟତଃ ଭାବରେ ବଛାବଛା ପୋଲିସ ଅଧିକାରୀଙ୍କୁ ନେଇ କିଭଳି ଭାବରେ ତଦନ୍ତ କରାଯିବ, ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପୋଲିସ ମହାନିର୍ଦ୍ଦେଶକଙ୍କୁ ମଧ୍ୟ ବି ଆମେ ଅବଗତ କରାଇଥିଲୁ। ଏବଂ 14 ତାରିଖ ଦିନ ଡିସେମ୍ବର 14 ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ବା ମୁଖ୍ୟମନ୍ତ୍ରୀଙ୍କର ସରକାରୀ ବାସଭବନ ଯେଉଁଟା ନବୀନ ନିବାସ ଘେରଉ କରାଯିବ ବୋଲି ଆମ ତରଫରୁ ନିଷ୍ପତ୍ତି ହୋଇଛି। ସମସ୍ତ ସୂଚନାଧିକାରୀମାନେ କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଡାଇରେକ୍ଟ ଆଲୋଚନା ହେବ ଏ ଘଟଣା ସମ୍ପର୍କରେ। ଆମେ ଏଇଟା ନିଷ୍ପତ୍ତି ନେଇଛୁ, ଆଜି ଆମେ ଗଣମାଧ୍ୟମରେ ଆମେ ଜଣାଇଲୁ। ସୂଚନା ଅଧିକାର କର୍ମୀ ରଞ୍ଜନ ଦାସ ହତ୍ୟାକାରୀଙ୍କ ମୁଣ୍ଡ ଉପରେ ଅତନୁଙ୍କ ଅଦୃଶ୍ୟ ହାତ। ବାରମ୍ବାର ରଞ୍ଜନଙ୍କ ବାପାଙ୍କ ଅଭିଯୋଗ ସତ୍ତ୍ୱେ ହତ୍ୟାକାରୀଙ୍କ ନିକଟରେ ପହଞ୍ଚି ପାରୁନି ପୋଲିସ। ନା ପାଟକୁରା ପୋଲିସ କିଛି କରୁଛି, ନା ମାର୍ଶାଘାଇ ପୋଲିସ। ନ୍ୟାୟ ପାଇଁ ଆଜି କ୍ରାଇମବ୍ରାଞ୍ଚ ଡିଜିଙ୍କ ପାଖରେ ଗୁହାରି କରିଥିଲେ ବି କିଛି ଫଳ ହୋଇନି। ରଞ୍ଜନଙ୍କ ବାପାଙ୍କ ଅଭିଯୋଗ, ବିଧାୟକଙ୍କ ନିର୍ଦ୍ଦେଶରେ ସୁରକ୍ଷା ଦେଉଛି ପୋଲିସ। ଗୁଣ୍ଡା ମାଫିଆ ମାନେ ତାକୁ ଯେଉଁ ପ୍ରକାର ନିର୍ମମ ଭାବେ ହତ୍ୟା କରାଗଲା ଏବଂ ତାକୁ ମର୍ଡର ଆଖ୍ୟା ଦିଆଗଲା। ପୋଲିସ ପ୍ରାୟୋଜିତ ହତ୍ୟାକାଣ୍ଡ, ହତ୍ୟାକାରୀକୁ ପୋଲିସ ଜାଣିଥିଲେ ବି ସୁରକ୍ଷା ଦେଉଛି ପୋଲିସ। ନ୍ୟାୟ ଦେବା ବଦଳରେ ପୋଲିସ ଅପରାଧୀକୁ ସୁରକ୍ଷା ଦେଉଥିବାରୁ ପ୍ରଶ୍ନ ଘେରକୁ ଆସୁଛନ୍ତି ନୀତି ଶେଖର ଆଣ୍ଡ ଟିମ୍। ପ୍ରଶ୍ନ ଉଠୁଛି, ପୋଲିସ ଲୋକଙ୍କ ପାଇଁ ନା କେବଳ ବିଧାୟକଙ୍କ ପାଇଁ? କାହିଁକି ରାଜନୈତିକ ପଶାପାଲିରେ ପେଶି ହୋଇଯାଉଛି ପୋଲିସ? କାହିଁକି ବର୍ଦ୍ଦିର ବିଶେଷତ୍ୱକୁ ଭୁଲି ଯାଉଛନ୍ତି ପୋଲିସ? କେବେ ରଞ୍ଜନ ଦାସଙ୍କ ହତ୍ୟାକାରୀଙ୍କୁ ଧରିବାକୁ ନିର୍ଦ୍ଦେଶ ଦେବେ ନୀତିଶ ଶେଖର, ନା ବିଧାୟକଙ୍କ ଇଙ୍ଗିତରେ ଚୁପ୍ ବସିଯିବେ? ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।